ଯେଉଁ ତଦନ୍ତକାରୀ ଅଫିସର ଅଛନ୍ତି, ପ୍ରଥମତଃ ତାଙ୍କୁ ବହିଷ୍କାର କରାଯାଉ। ଏଠି ଜଣେ ମା ବସିଛନ୍ତି, ସେ ଅନ୍ଧ। ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନି। ସେ ଅଫିସକି ଆସିପାରନ୍ତିନି କି ତାଙ୍କ ଘରେ ବି ଯାଇ କେହି ପହଞ୍ଚି ନାହାନ୍ତି। ଏଠି ଆଉ ଜଣେ ମା ବସିଥିଲେ, ସେ ବିଧବା ମା ଜଣେ। ସେ ଚୁପଚାପ ବସିକିରି କାନ୍ଦୁଛନ୍ତି, ଅଧଘଣ୍ଟା କାଳ କାନ୍ଦି କାନ୍ଦିକିରି ଏଠି ବସିଛନ୍ତି। ତାଙ୍କୁ ପଚରା ଗଲାରୁ ତାଙ୍କର ମଧ୍ୟ ସେମ୍ କଥା। ଆଚ୍ଛା, ମୋ କହିବା କଥା, ଯୋଉ ଅଫିସ ହେଇଛି, ଯୋଉ ଯୋଜନା ହେଇଛି, ଯୋଉ ଅଫିସର ହେଇଛନ୍ତି, ଦରମା ନଉଛନ୍ତି, ବସିଛନ୍ତି, ଇଏ କଣ ରାଜା? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର। ତଦନ୍ତ ଅଧିକାରୀ ଏଠି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ନ ଦେଇ ଘର କାଟିଦେବା ନେଇ ଅଭିଯୋଗ ହୋଇଛି ଏବଂ ଗୋଡ଼ା ପଞ୍ଚାୟତ, ଯେଉଁଟା ଏରସମା ବ୍ଲକ ଅଧୀନ ଯାଉଛି, ସେଠି ଗଣଧାରଣା ଦେଖିବାକୁ ମିଳୁଛି। ଆମ ପାଖରେ ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଆମ ପାଖରେ ଗଣଧାରଣା କିଭଳି ଭାବରେ ବସିଛନ୍ତି ମା ମାନେ ଏବଂ ଅଭିଯୋଗକାରୀମାନେ। ଯେଉଁ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଘର ମିଳିପାରୁନି, ତ ସେଇ ତାକୁ ନେଇକରି ଆନ୍ଦୋଳନ କରାଯାଇଛି। ତ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା ଏବଂ ପଚାରି ବୁଝିବା କ'ଣ ହେଇଛି, କ'ଣ ପର୍ଟିକୁଲାର ତଥ୍ୟ ହେଇଛି, କ'ଣ କହିବା ପାଇଁ ଟିକେ ପରିଚୟ ଦିଅନ୍ତୁ। ସାଲୁ ସାସମଲ, ଗ୍ରାମ ଆଉରି, ସମାଜସେବୀ। କ'ଣ କହିବେ, ଆଜି ଯୋଉ ଗଣଧାରଣା ଦିଆଯାଇଛି, କ'ଣ ମୁଖ୍ୟ ଆଭିମୁଖ୍ୟ ରହିଛି ଏବଂ କ'ଣ ଚାଲିଛି? ମୋର ମୁଖ୍ୟ ଆଭିମୁଖ୍ୟ, ଯେଉଁ ତଦନ୍ତକାରୀ ଅଫିସର ଅଛନ୍ତି, ପ୍ରଥମତଃ ତାଙ୍କୁ ବହିଷ୍କାର କରାଯାଉ। ବହିଷ୍କାର କରିବାର କାରଣ ହେଉଛି ଯେ ଯେଉଁ ତଦନ୍ତ କରିଛନ୍ତି, ଯଦି ନିରପେକ୍ଷ ତଦନ୍ତ କରିଥାନ୍ତେ, ଆଜି ଆମେ ଏଠି ବସି ନଥାନ୍ତୁ। ସାଧାରଣ ଗରିବ ଲୋକ ଯେଉଁ ପାଇନାହାନ୍ତି ଘର, ସେମାନେ ଆସି ଆସି ବସିଛନ୍ତି। ମୋର ଅଭିଯୋଗ ହେଉଛି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ। କାହିଁକି ମୁଁ ଏକଥା ସସ୍ପେଣ୍ଡ କଥା ଉଠଉଛି? ଯଦି ସେମାନେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ସେମାନେ ମୁଖ୍ୟତଃ ପଇସା ପତ୍ର କାରବାର ଦ୍ୱାରା ଏସବୁ ହେଇଛି। ଖାଲି ଗୋଡ଼ା ପଞ୍ଚାୟତ ନୁହଁ, ଏରସମା, ଟୋଟାଲ ଏରସମା ବ୍ଲକରେ ଏଇ ଅବସ୍ଥା ଆଜି ଉଠିଛି। ଏଇ ଆନ୍ଦୋଳନକୁ ମୁଁ ସମାଜସେବୀ ହିସାବରେ ଆଜି ଗୋଡ଼ା ପଞ୍ଚାୟତରୁ ଆରମ୍ଭ କଲି, ଏରସମା ବ୍ଲକରେ ଶେଷ କରିବି ଏ ଆନ୍ଦୋଳନକୁ। ଯେଉଁମାନେ ଆଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ଦାବି କରୁଛି। ସେମାନେ ଘର ପାଇବାର ଯୋଗ୍ୟ, ଯୋଉଥିପାଇଁ ଆସି ବସିଛନ୍ତି। ଘର ଯଦି ଜଣେ ନ ପାଇବ, ତା ଆଖିରୁ ଲୁହ ବାହାରିବନି ଆଜ୍ଞା? ଏ ବର୍ଷା ଦିନ ମୁଁ ମୁଁ ଗୋଟେ କଥା କହିବି, ଆଉରିରେ ମୁଁ ତ ପ୍ରାୟ ସବୁ ଗାଁକୁ ଯାଇଛି। ଯୋଉମାନେ ଆସିଛନ୍ତି ତାଙ୍କ ଏଠି ଜଣେ ଭାଇ ବସିଛନ୍ତି, ଛୟା ଭାଇ ବୋଲି, ସେ କହନ୍ତି ମୋର ଟୋଟାଲ ଘର ନାହିଁ। ସେପଟେ ସର୍ତ୍ତ ସେଠି ବୋଲି ଜଣେ ଆସିଛନ୍ତି ଆଉରିରୁ, ଯେ ତାକୁ ଇନକ୍ୱାରି କଲେ, ଇନକ୍ୱାରି କରି କହୁଛନ୍ତି, ଏ ତମର ପଛପଟେ କୋଠା ଘର ଅଛି। ଏ କୋଠା ଘର କୋଉଠି ଅଛି ଦେଖଉନ ତାହେଲେ। ନା, ତମର ଅଛି ବା, ଆମେ ସେଇଦିନ କାଟିଲୁ। ଏ ଭାଇ, ଚାଲ ଦେଖିବ। ତାର କୋଠା ଘର ବି ନାହିଁ ସେଠି। କିନ୍ତୁ ଚାଳ ଘରକୁ ଇନକ୍ୱାରି କଲା ବେଳକୁ କୋଠା ଘର କହିକିରି ତାକୁ କାଟୁଛନ୍ତି। ଏଇ ଅବସ୍ଥାରେ ଯୋଉ କାଟିଛନ୍ତି, ମା ମାନେ ଆସିକିରି ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ନିଶ୍ଚିତ ଯୋଗ୍ୟ ହିତାଧିକାରୀ ମାନେ ପାଇପାରୁନାହାନ୍ତି ଘର, ଯାହା ଫଳରେ କି ଆଜି ମା ମାନେ ଆସିକରି ଗଣଧାରଣା ବସିଛନ୍ତି। ଆମ ଜଣେ ପାଖରେ ଆଉ ଜଣେ ସମାଜସେବୀ ଅଛନ୍ତି, ଟିକେ ପରିଚୟ। ମୋ ନାଁ ଜ୍ଞାନରଞ୍ଜନ ଦାସ, ଏରସମାର ଘର। କ'ଣ କହିବେ, ଆଜି ଯୋଉ ହିସାବରେ ଆପଣ ଏଠି ଯୋଉ ସବୁ ମୋଟରେ ସାମିଲ ହେଇଛନ୍ତି, ଜଣେ ସ୍ବେଚ୍ଛାସେବୀ ସଂଗଠନ ମାନେ ହିସାବରେ କ'ଣ କହିବେ? ସେ ପ୍ରକୃତିରେ ସରକାରୀ ଯୋଜନାଟା ଗୋଟେ ବନ୍ୟା ଭଳିଆ ହେଇଗଲାଣି। ସେ ବନ୍ୟା ହେଲେ ବି ପଟୁ ମାଟି ଚଢି ଚାଷ ହେଇପାରେ, କିନ୍ତୁ ଏ ଯୋଉ ସରକାରୀ ଯୋଜନାର ବନ୍ୟା କେବଳ ଧ୍ୱଂସ ହିଁ କରୁଛି, କିଛି ଭଲ ସେମିତି ହେଇପାରୁନି, ମୁଁ ଯାହା ଅନୁଭବ କରୁଛି। କଥା ହେଉଛି, ଏଇଟା କେବଳ ଗୋଡ଼ା ପଞ୍ଚାୟତର କଥା ନୁହେଁ। ଆମେ ଯେବେ ଶୁଣିଲୁ ଗୋଡ଼ା ପଞ୍ଚାୟତରେ ଏଇଭଳିଆ ଗୋଟେ ଅନିୟମିତତା ହେଇଛି, ଆମେ ମଧ୍ୟ ସାଲୁ ଭାଇ ଏବଂ ଅନ୍ୟ ଭାଇମାନେ ଯାଇଥିଲେ। ଆମେ ଯାଇ ବିଡ଼ିଓଙ୍କ ସହିତ ଭେଟିଥିଲୁ। ବିଡ଼ିଓଙ୍କ ସହିତ ଗୋଟେ ଅଧଘଣ୍ଟାର ମଧ୍ୟ ଆଲୋଚନା ହେଇଥିଲା। ବିଡ଼ିଓ ଆମକୁ ବହୁତ ପାଠ ପଢେଇଲେ ଯେ କୋଉ ଭଳିଆ ବ୍ୟବସ୍ଥା ଚାଲିଛି, କେମିତି ତଦନ୍ତ କରୁଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ଯୋଉ ତଦନ୍ତ ଯୋଜନା, ଏଥିରେ ସାଧାରଣ ଲୋକଟା କଣ ପାଉଛି? ଆପଣ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପାଖରେ କାଗଜପତ୍ର ଅଛି, ସବୁ ଅଛି ଯେ ଆମେ ସବୁ ପଞ୍ଚାୟତରେ ଘର ଦେଇଦେଲୁ ଏବଂ ଲୋକମାନେ ଘର ପାଉଛନ୍ତି, ସରକାର ମଧ୍ୟ ବାହା ବାହା ନଉଛନ୍ତି। ମୋ ହାତରେ ଦେଖନ୍ତୁ, ପାଖାପାଖି 60 ଜଣଙ୍କର ସିଗ୍ନେଚର ଏବଂ ଏମିତି ବି କିଛି ଲୋକ ଅଛନ୍ତି ଯୋଉମାନେ ସିଗ୍ନେଚର କରିପାରନ୍ତିନି, ପଢି ପାରନ୍ତିନି, ଟିପ ଚିହ୍ନ ଦେଇଛନ୍ତି। ଆଜିର ସମାଜରେ ଏମିତି ଲୋକ ବି ଅଛନ୍ତି। ଏମାନଙ୍କ କଥା କିଏ ଶୁଣିବ? ଏଠି ଜଣେ ମା ବସିଛନ୍ତି, ସେ ଅନ୍ଧ। ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନି। ସେ ଅଫିସକି ଆସିପାରନ୍ତିନି କି ତାଙ୍କ ଘରେ ବି ଯାଇ କେହି ପହଞ୍ଚି ନାହାନ୍ତି। ଏଠି ଆଉ ଜଣେ ମା ବସିଥିଲେ, ସେ ବିଧବା ମା ଜଣେ। ସେ ଚୁପଚାପ ବସିକିରି କାନ୍ଦୁଛନ୍ତି, ଅଧଘଣ୍ଟା କାଳ କାନ୍ଦି କାନ୍ଦିକିରି ଏଠି ବସିଛନ୍ତି। ତାଙ୍କୁ ପଚରା ଗଲାରୁ ତାଙ୍କର ମଧ୍ୟ ସେମ୍ କଥା। ଆଚ୍ଛା, ମୋ କହିବା କଥା, ଯୋଉ ଅଫିସ ହେଇଛି, ଯୋଉ ଯୋଜନା ହେଇଛି, ଯୋଉ ଅଫିସର ହେଇଛନ୍ତି, ଦରମା ନଉଛନ୍ତି, ବସିଛନ୍ତି, ଇଏ କଣ ରାଜା? ଆଙ୍କ ଘର ପାଖରେ ଆସିବେ, ଆଙ୍କ ଦରବାରରେ ପହଞ୍ଚିଲେ ଇଏ ବୁଝିବେ। କଥା ହଉଛି ତମେ, ମୁଁ ଆପଣଙ୍କୁ ଆଜି ମୁଁ ଯାହା ଅନୁଭବ କରି ସେଇଟା କହୁଛି। ବର୍ତ୍ତମାନ ଏରସମା ବ୍ଲକରେ 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନଦେଲେ ବ୍ଲକରେ ଗୋଟେ ସାଧାରଣରେ ଘର ଜଣେ ହିତାଧିକାରୀ ପାଇପାରୁନାହିଁ। ଏହା ତଥ୍ୟ ଆମ ପାଖରେ ଅଛି। କଥା ହଉଛି, ଇଏ ଯୋଉ ଲାଞ୍ଚ କାରବାର ଭିତରେ ଏଇ ଯୋଉ ସାଧାରଣ ଲୋକ, ଗରିବ ଲୋକମାନେ ନିଷ୍ପେଷିତ ହେଇଯାଉଛନ୍ତି, ବଞ୍ଚି ପଡୁଛନ୍ତି, ଆଙ୍କ କଥା କିଏ ବୁଝିବ? ଆପଣ ଇଂଲିଶରେ ଲେଖିଦେଲେ ଇନଏଲିଜିବୁଲ, ଏଲିଜିବୁଲ, ତାକୁ ଲୋକମାନେ ପଢିବାକୁ ମଧ୍ୟ ସକ୍ଷମ ନୁହନ୍ତି। ବର୍ତ୍ତମାନ ସେଠି ଗଦା ହେଇଛନ୍ତି ଜାଣନ୍ତି, ସେ ବୁଝିପାରୁନାହାନ୍ତି। ଆମର କହିବା କଥା ହଉଛି, ଏତେ କଥା ନାହିଁ। ଯୋଉ ତାଲିକା ଆପଣ ମାନେ ପ୍ରସ୍ତୁତ କରିଛି ପ୍ରଶାସନ, ସେଥିରେ ଆମର କିଛି କହିବାର କଥା ନାହିଁ। କିନ୍ତୁ ଏଇ ଯୋଉ 60 ଜଣ ଲୋକ ଆବେଦନ କରୁଛନ୍ତି ଆଜି ଯେ ଆମର ଘର ପାଇବାର ହକଦାର, ଆମେ ନିହାତି ଭାବେ ମାନେ କରିବୁ ଦାବି, ଏମାନଙ୍କର ତୁରନ୍ତ ଆକୁ କରାଯାଉ ଇନକ୍ୱାରି। ଆଙ୍କ ଉପରେ ନିହାତି କଣ ଆଙ୍କର ଅସୁବିଧା ହେଇଛି, ଆଙ୍କୁ ପାଇବା ଯୋଗ୍ୟ କି ନାହିଁ, ଏ କଥା ଚିନ୍ତା କରାଯାଉ। ଏକଥା ବିଡିଓ ମହାଶୟ ନିଜେ ତଦାରଖ କରି କରନ୍ତୁ ଏବଂ ଏ ଯୋଉ ଅନିୟମିତତା ହେଇଛି, ଏଥିପାଇଁ ଯୋଉମାନେ ଦାୟୀ, ଯେମିତି ମା ମାନେ ବସିଛନ୍ତି, ସେଇଥିପାଇଁ ଯୋଉ ତଦନ୍ତକାରୀ ଅଫିସର ଏଠି ଥିଲେ, ଯଦି ସିଏ ତାଙ୍କ କାର୍ଯ୍ୟରେ କିଛି ଭୁଲ କରିଛନ୍ତି, ସେଇଟା ତଦନ୍ତ କରି ତାଙ୍କୁ ବହିଷ୍କାର କରାଯାଉ। ଆଉ ଗୋଟେ କଥା ଯଦି ଦେଖିବା, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଉପରକୁ ଆଙ୍ଗୁଠି ଆପଣ ଦେଖନ୍ତୁ, ମୋର ମଧ୍ୟ ସେ ସମାନ ଅନୁଭବ ଯେ ବର୍ତ୍ତମାନ କୌଣସି ପ୍ରଶାସନିକ କାର୍ଯ୍ୟାଳୟ ବା ବିଡିଓ ବା ଯେକୌଣସି ଜାଗାରେ ଦେଖନ୍ତୁ, ସାଧାରଣ ଲୋକଙ୍କର ଅଫିସ ଆଉ ସେଟା ହେଇକି ନାହିଁ। ସେଠି ସାଧାରଣ ମାନେ ଦଲାଲ, ଯୋଉମାନେ ନେତା ମନ୍ତ୍ରୀଙ୍କର ଦଲାଲ କାମ କରୁଛନ୍ତି ବା ଯୋଉମାନେ କଣ୍ଟ୍ରାକ୍ଟର, ସେଇମାନଙ୍କର ଅଫିସ ସେଠି। ସେମାନେ ଗଲେ ଏସି ରୁମରେ ଚେୟାରରେ ବସିବେ, ସେ ଡଙ୍ଗଲ କଣ, କମ୍ପ୍ୟୁଟର କଣ, ସେ ସବୁ ବୁଝିଛନ୍ତି। କିନ୍ତୁ ଗୋଟେ ସାଧାରଣ ଲୋକଟା ଯଦି ଯାଆନ୍ତି, ଆପଣ ଦେଖିବେ ସେଠି ଯେମିତି ରାଜା ଭଳିଆ ବ୍ୟବହାର। ଇଏ ହାତ ହାତ ଭାଙ୍ଗିକିରି, ଗୋଡ ଭାଙ୍ଗିକିରି, ହାତ ଯୋଡ଼ିକିରି ସେଠି ବ୍ୟବସ୍ଥା ଯୋଉଗୁଡ଼ା କରାଯାଇଛି, ଗୋଟେ ସାଧାରଣ ଲୋକ ନିଜର ମନର ଅଭିଯୋଗ, ନିଜର ମନର ବେଦନା କହିପାରିବନି। ଏ ବ୍ୟବସ୍ଥା ନାହିଁ ଆଜି ସମୟରେ। ଆପଣ ଦେଖନ୍ତୁ, ଏଇ ଏଇ ଗୋଟେ କଥା, ଏଥିରେ ଯିଏ ଏଲିଜିବୁଲ ନ ହେଇଛନ୍ତି, ଯାହାର ଅଭିଯୋଗ ଅଛି, ସରକାରଙ୍କର ମାନେ ପ୍ରଶାସନିକ ନିର୍ଦ୍ଦେଶ ଅଛି ଯେ ଡିଆରଡିଏ ଯାଇକିରି ଆପ୍ଲାଏ କରିବେ। ଆପଣ ମତେ କୁହନ୍ତୁ, ଏ ଯୋଉ ମା ମାନେ, ଆପଣ ଏଠି ବୁଲାନ୍ତୁ, ଦେଖାନ୍ତୁ, ଯୋଉ ମା ମାନେ ଏଠି ଅଛନ୍ତି, ଏମାନେ 50 କିଲୋମିଟର, 60 କିଲୋମିଟର ବାଟ ଯାଇକିରି ସେଠି ଡିଆରଡିଏ ରେ ଅଭିଯୋଗ କରିବେ, ସେଠି ସେ ଅଫିସର ଶୁଣିବେ, ଇଏ ଗୋଟେ ବ୍ୟବସ୍ଥା? ଆପଣ କାହିଁକି ଏଠି ଅଭିଯୋଗ ପ୍ରକୋଷ୍ଠ ନ ଖୋଲିବେ? ଆପଣଙ୍କର କାହିଁକି ଅସୁବିଧା ହବ ଯେ ଆଙ୍କୁ ବାଧ୍ୟ କରି 50 କିଲୋମିଟର ଦୂର ଯିବା ପାଇଁ? କଥା ହଉଛି, ଏତେ କଥା ନାହିଁ। ଇଏ 60 ଜଣ ଲୋକ ଯୋଉ ଆସିଛନ୍ତି, ଗଣତାନ୍ତ୍ରିକ ଉପାୟରେ ଏଠି ବସିଛନ୍ତି, ଶାନ୍ତଶିଷ୍ଟ ଭାବରେ ସେମାନଙ୍କର ନିଜର ଅଭିଯୋଗ ଆଜି ଦେଇଛନ୍ତି। ଆମେ ଅପେକ୍ଷା କରୁଛୁ, ଏଠି କଣ ଆସି ଅଧିକାରୀ ମାନେ କରିବେ ସେଟା। ଦେଖୁଥିଲେ, ଯୋଉମାନେ ଯେଭଳି ଭାବରେ କହୁଥିଲେ, ଯୋଉ କୋଉଠି ନା କୋଉଠି ଏଠି ମା ମାନଙ୍କ ପାଖରେ ଯୋଉ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ମିଳିପାରୁନି ଘର, ଯୋଉଠି ଯାହାକୁ ହକ୍, ଯିଏ ପାଇବା କଥା, ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ମା, କଣ କହିବେ ଆପଣ? ଜଣେ ୱିଡୋ ପର୍ସନ, କଣ କହିବେ? ଆପଣଙ୍କ ସ୍ୱାମୀ ଅଛନ୍ତି? ନା। ଘର ମିଳିଲାଣି? ଘର ମିଳିନି। କେତେ ବର୍ଷ ହେଲାଣି? ଘର ମିଳିନି ତ, ଚାଳ ଘର କରି ରହିଛୁ ଆଉ। ଟୋଟାଲ ମିଳିନି? ହଁ। କଣ ଦାବି କରୁଛନ୍ତି? ମୋର ଘର ବଖରା ଦରକାର, ଆଉ କଣ ଦାବି ଆଉ କରିବି? ଦେଖନ୍ତୁ, ଏଠି ସିଧାସଳଖ ଚିତ୍ର। ଇଏ ଜଣେ ବିଧବା ମାଉସୀ, ଯାହା ଫଳରେ କି ଏଠି ଧାରଣାରେ ବସିଛନ୍ତି, ଯୋଉଠି ଅନ୍ତର୍ଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଦିନ ବିତି ଯାଇଥିଲେ ମଧ୍ୟ, ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଘର ଖଣ୍ଡେ ମିଳିପାରୁନି। ତେବେ କୋଉଠି ନା କୋଉଠି ଏଠି ପ୍ରଶାସନିକ ଅଧିକାରୀ ଯୋଉ କଥା କହୁଛନ୍ତି, ଯୋଉ ଦାବି ରଖିଛନ୍ତି, ଏଠି ବହିଷ୍କାର କରିବା ପାଇଁ ତାଙ୍କର ଦାବି ରହୁଛି। ଏଠି କୋଉଠି ନା କୋଉଠି ଚଞ୍ଚକତା କରାଯାଉଛି ଏବଂ କିଭଳି ଭାବରେ ଯୋଗ୍ୟ ହିତାଧିକାରୀ ଘର ଖଣ୍ଡେ ପାଇପାରିବେ ଏବଂ ସୁରୁଖୁରୁରେ ବଞ୍ଚି ପାରିବେ। ଆଜି ଯୋଉ ବର୍ଷାରେ, ଲଗାଣ ବର୍ଷାରେ ଯୋଉ ଅନେକ ଜାଗାରେ ମଧ୍ୟ ବନ୍ୟାର ପରିସ୍ଥିତି ଉପୁଜିଲାଣି, କିଭଳି ଭାବରେ ତାଙ୍କ ଘରେ ପାଣି ନ ପଶିବ, ସେ କିଭଳି ଭାବରେ ସରକାର ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କୁ ସଠିକ ଭାବରେ ନିରୂପଣ କରି ଘର ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଏରସମାରୁ ନ୍ୟୁଜ୍ ଆସିଲା, ସତ୍ୟବ୍ରତ ସାମଲ।